জয় জগন্নাথ বন্ধুগণ আজ জানিবা জানা দুই হাজার চব্বিশ বর্ষর বিছা রাশির বার্ষিক রাসি বিষয় এই রাশিফল গ্রহক স্থিতি ও চলন আধারিত এবং গ্রহক ও চলন আম জীবনী বহত প্রভাব পকাই থাকে আম জীবন কেবে খুশি আসে তো কেবে দুঃখ আসি সেই গ্রহক স্থিতি ও চলন আর্থিক স্থি क्यारियर वैवाहिक जीवन प्रेम जीवन स्वास्थ्य शिक्षा विषयले सम्पूर्ण विश्लेषण गरिब बन्धुगण भिडियो शेष भागले आमे उपाय मध्य विषयमा तो आसु जा दुई हजार चौबिस वर्ष से कटिसरी त्यही भिडियो शेष पर्न्तुम आम च्यानेको नसि त लाल रङर सब्सक्राइब बटनको दबै आम च्यानेकु सब्सक्राइब गरुखले घन्टी बटनको दबै अल्रेसलेक्ट गरु काहीँक आमे अपलोड गरि प्रत्येक भिडियो नोटिफिकेशन ଆପଣ ସର୍ବପ୍ରଥମେ ପାଇପାରିବେ ବନ୍ଧୁଗଣ ବିଛାରାଶିର ବ୍ୟକ୍ତିଙ୍କ ପାଇଁ ଦୁଇ ହଜାର ଚବିଶ ବର୍ଷଟି ଅତ୍ୟନ୍ତ ସକାରାତ୍ମକ ରହିବ ବର୍ଷଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ ବର୍ଷର ପ୍ରାରମ୍ଭରେ ଦୁଇ ଶୁଭଗ୍ରହ ଶୁକ୍ର ଓ ବୁଧ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଫଳଦାୟକ ସିଦ୍ଧ ହେବ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ବୃଦ୍ଧି ପାଇବ ପାଞ୍ଚ ଫେବୃଆରୀକୁ ଆପଣଙ୍କ ରାଶିସ୍ୱାମୀ ମଙ୍ଗଳ ତୃତୀୟ ଭାବରେ ଉଚ୍ଚସ୍ତ ହୋଇ ବିରାଜିତ ରହିବେ ଯାହାଫଳରେ ଆପଣ ଉର୍ଜାବାନ୍ ରହିବା ସହିତ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଯାହାକି ରାଜନୈତିକ ଓ ସାମାଜିକ କ୍ଷେତ୍ର ପାଇଁ ଉତ୍ତମ ସାବ୍ୟସ୍ତ ହେବ एक मई दुई हज चबिस पर्जन्त बृहस्पति आप्ठ भावे रे जहाँफल आपण् जीवन कि समस्या उत्पन्न हुप स्वास्थ्यावस्था खराब सहित कोर्ट कचेरी सम्बन्धित ममल आपसार विशेष सवधान र आवश्यकता रहेछ क्यारियर तथा कार्यक्षेत्र दृष्टि ଦୁଇହଜାର ଚବିଶ ବର୍ଷଟି ସଂଘର୍ଷପୂର୍ଣ୍ଣ ରହିବ ବ୍ୟବସାୟିକ ଜୀବନରେ ଆଗକୁ ବଢ଼ିବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ କର୍ମସ୍ଥଳରେ ଆପଣଙ୍କୁ କେତେଥର କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ କିନ୍ତୁ ଆପଣ ନିଜ କ୍ଷମତା ବଳରେ କଠିନ ସ୍ଥିତିର ସାମ୍ନା କରି ନିଜ ଛବିକୁ ଉତ୍ତମ କରିବାରେ ସଫଳ ହେବେ ଶନିଙ୍କ ଚତୁର୍ଥ ଭାବରେ ଗୋଚର କାରଣରୁ ଏହି ବର୍ଷଟି प्रपर्टी डेलर हो बल्डर मै अनुकूल किंतु आपण अधिक परिश्रम गर परिश्रम र सकारात्मक परिणाम प्राप्ति शनिदेवको षठ दशम भावी दृष्टि कणुलाती डाक्तरी क् क्षेत्रले कार्यरत प्रयासरत व्यक्ति सफलता प्राप्ति एक मई दुई हजारिस पर्यन्त शनि ष दशम भाव गोचर गरे यप गु सप्तम भावु राशि परिवर्तन एवं गुरुङ दृष्टि आपण् एकद भावे रि भा। स्थिति विछाराशिर व्यक्ति लाभदायक प्राप्ति लाभप्राप्ति आर्थिक स्थिति दृष्टि दुई हजार चबिस मध्यम धरमर फल प्रदान एक मई दुई हजार चबिस पर्यन्त षष्ठ भावी बृहस्पतिको उपस्थिति आपणक ऋण वृद्धि वृद्धि अवश्य ऋण ବ୍ୟବସାୟ ବୃଦ୍ଧି କରିବାରେ ସହାୟକ ହେବ ଷଷ୍ଠ ଭାବରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବକୁ ଦୃଷ୍ଟି ରଖୁଛନ୍ତି ଯାହାଫଳରେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ କେତୁ ଆପଣଙ୍କ ଏକାଦଶ ଭାବରେ ଗୋଚର କରିବେ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ କିନ୍ତୁ ଏହା ଆପଣଙ୍କ କୁଣ୍ଡଳୀର ଦଶା ଉପରେ ନିର୍ଭର କରି କେତୁଙ୍କ ଏକାଦଶ ଭାବରେ ଉପସ୍ଥିତି କାରଣରୁ କୌଣସି ସ୍ରୋତରୁ ଗୁପ୍ତ ଧନ ବା ଆକସ୍ମିକ ଧନ ପ୍ରାପ୍ତିର ସମ୍ଭାବନା ରହିଛି ଲଟେରୀ ଜୁଆ ତଥା ସେୟାର ମାର୍କେଟ ଆଦି ନିବେଶ ଆପଣଙ୍କୁ ଲାଭ ପ୍ରଦାନ କରିବ କିନ୍ତୁ ଯେକୌଣସି ପ୍ରକାର ଆର୍ଥିକ ନିବେଶ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶରେ କରନ୍ତୁ ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇ ହଜାର ଚବିଶ ବର୍ଷଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ରାହୁଙ୍କ ପଞ୍ଚମ ଭାବରେ ଉପସ୍ଥିତି କାରଣରୁ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାରେ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ ପଞ୍ଚମସ୍ଥ ରାହୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭ୍ରମିତ କରିବ ସରକାରୀ ଚାକିରି ପାଇଁ ପ୍ରୟାସରତ ବ୍ୟକ୍ତି ବା ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀମାନଙ୍କୁ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି କିନ୍ତୁ ବିଦେଶରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ବା ବିଦେଶୀ ଭାଷା ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଶୁଭଫଳଦାୟକ ସିଦ୍ଧ ହେବ ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ଦୁଇହଜାର ଚବିଶ ବର୍ଷଟି ସାମାନ୍ୟ ରହିବ ବୈବାହିକ ଜୀବନରେ ଉଚ୍ଚନିଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ କଠୋରତାର ଭାବ ରହିବ ତଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ ଏକ ମଇ ଦୁଇହଜାର ଚବିଶ ପରେ ବୃହସ୍ପତି ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ ଯାହାଫଳରେ ଆପଣଙ୍କ ସମସ୍ତ ସମସ୍ୟା दूर भा भा। सप्तम भावु गुरु गोचर पई फलदायक सिद्ध हेब भा। वैवाहिक दाम्पत्य जीवन सुखमय हेब एवं विवाह पई प्रयासरत व्यक्ति सुखद समाचार प्राप्ति हेब किंतु प्रेम जीवन रे नाना प्रकारर समस्यार सामना भा। पंचम भाव रे राहु उपस्थिति कारण आपण् का सहित धोका होई पारे প্রেম জীবন ভুল বুঝামা উৎপন্ন হেব এবং বাদ বদ দেখ মি পরে গুরুক গোচর কারণ আপন সকারাৎক পরিণাম প্রাপ্তি হব যাফল প্রেম জীবনী আসুক সমস্যা ধীরে ধীে দূর হওয়া সেইপরে পারিবারিক জীবন দৃষ্টি দুই বর্ষটি মধ্যম ধরণের ফল প্রদান করব শনিদেব ଚତୁର୍ଥ ଭାବରେ ଉପସ୍ଥିତି କାରଣରୁ ଆପଣ ଅନୁଶାସନରେ ରହିବା ଶିଖିବେ ଏବଂ ଆପଣଙ୍କ ସ୍ୱଭାବରେ କଠୋରତା ବୃଦ୍ଧି ପାଇବ ଭାବନାତ୍ମକ ରୂପରେ ପରିବାର ସଦସ୍ୟଙ୍କ ସହିତ ଦୂରତା ଅନୁଭବ କରିବେ ବିଶେଷ କରି ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସାମ୍ନା କରିବାକୁ ପଡ଼ିବ ମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ आपण चिन्तित रे स्वास्थ्यावस्था दृष्टि दुई हजार चौबिस वर्ष शुक्र बुधको प्रभाव कारण वर्ष र प्रारम्भ सामान्य समान्य रि छोटो छोटो स्वास्थ्य समस्या को हैरान एक मई को बृहस्पतिको गोचर परि स्वास्थ्य समस्य सुधार आ अक्टोबर अक्टोबरु वर्षर शेष भाग पर्यन्त कि स्वास्थ्यगत समस्या आपणु हैराण गरी स्वास्थ्यवस्थार विषय ध्यान प्रतिकार रु आपला प्रत्येक मङ्गलबार दिन भगवान् हनुमानको पूजार्चना गरि हनुमान चालिसार पाठ प्रत्यह गरु बीज बीजमन्त्र जप गरु शुभफल पाइबे त बन्धुगण यहाँ दुई हजार चौबीस वर्ष रिछा राशि वार्षिक राशि फल विषय जदि भिडियो आपण मान को भल लगी लाइक शेयर और कमेंट करी जनंतो एवं आम चैनल को सब्सक्राइब करंतो जय जगन्नाथ